ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିକି, ମୁଁ ନିକି ଲାଇଫଷ୍ଟାଇଲ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଟା ହେଉଛି ମର୍ଣ୍ଣିଂ ସମୟ। ତ ସକାଳୁ ଉଠିକି ମୁଁ କିଛି ଆମ ଝରକାରୁ ଭ୍ୟୁ ନେଇଯାଇଥିଲି। ତ ଏଇଟା ଝିଅ ଟ୍ୟୁସନ୍ ଯିବ ବୋଲି ତା ପାଇଁ ମୁଁ କାଲିର ଥିଲା ପୁରୀ ଆଉ ମଟର ତରକାରୀ, ତାକୁ ଦେଇଦେଇଛି। ସେ ଖାଇସାରିଲା ପରେ ସେ ତା ଟ୍ୟୁସନ୍ ଗଲା। ତାପରେ ମୁଁ ସକାଳ ଜଳଖିଆ ପାଇଁ ମୁଁ ପ୍ରିପାରେସନ୍ କଲି। ମୁଁ ସକାଳ ଜଳଖିଆରେ ନେଇଛି ରୁମା, ଭେଣ୍ଡି, ଆଳୁ ଭଜା କରିବି, ସେଥିପାଇଁ ମୁଁ ତାକୁ କାଟି ଦେଇଛି। ତା ସାଙ୍ଗକୁ ପିଆଜ ବି କାଟି ଦେଇଛି। ମୁଁ କରେଇରେ ତେଲ ଦେଇଦେଇଛି, ତା ଦେହରେ ଫୁଟଣ, ଶୁଖିଲା ଲଙ୍କା ଦେଇଦେଇଛି। ତା ଉପରେ ମୁଁ ପିଆଜ ବି ଦେଇଦେଇଛି। ସେଇଟା ଟିକେ ଭାଜି ହେଇ ଆସିଲା ପରେ ମୁଁ ସବୁ ପରିବା ତକକୁ ଆଡ଼୍ କରିଦେଲି। ତା ପରିବାରେ ସବୁ ଲୁଣ ବି ଦେଇଦେଇଛି। ଲୁଣ ଦେଇକି ମୁଁ ଚଲେଇ ଦେଇଛି। ଚଲେଇ ସାରିଲା ପରେ ତା ଦେହରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ତାକୁ ପୁଣି କିଛି ସମୟ ଚଲେଇଲି। ଚଲେଇ ସାରିଲା ପରେ ତାକୁ ମୁଁ କଭର୍ କରିଦେଲି। କଭର୍ କରିଦେଇକି ମୁଁ ସିଝିବା ପାଇଁ ଛାଡ଼ିଦେଲି। ତାପରେ ମଝିରେ ଟିକେ ଆସିକି ମୁଁ ଭଜା କ'ଣ କେମିତି ହେଇଛି ସେଇଟା ମୁଁ ଚଲେଇଲି। ତ ମୋ ଭଜା ହେଇ ଆସିଲାଣି। ତାପରେ ମୁଁ ଭଜାକୁ ପୁଣି କିଛି ସମୟ ଘୋଡ଼େଇ ଦେଲି, ଘୋଡ଼େଇକି ଛାଡ଼ିଦେଲି। ତାପରେ କିଛି ସମୟ ପରେ ଆସିକି ଦେଖିଲା ବେଳକୁ ମୋ ଭଜା ରେଡ଼ି। ସେତେବେଳକୁ ଝିଅ ବି ଆସିଗଲା। ତ ଝିଅର ତ ପଖାଳ ବହୁତ ପ୍ରିୟ, ସେଥିପାଇଁ କାଲିର କିଛି ପଖାଳ ଥିଲା। ତ ସେ କହିଲା, ମା, ମୁଁ ପଖାଳ ଭଜା ଖାଇବି। ମୁଁ ମୁଢ଼ି ଭଜା ଖାଇଲି। ତାପରେ ଆମ ସକାଳର ଜଳଖିଆ ତ ସରିଲା। ତାପରେ ଦିନ ବେଳେ କ'ଣ ପୁଣି ଖାଇବା ପ୍ରିପାରେସନ୍ କରିବି, ପୁଣି କ'ଣ ନା ଇଏ ଚୁନା ମାଛ ନେଇକି ଆସିଲେ। ସେଥିପାଇଁ ମୁଁ ଚୁନା ମାଛକୁ ଭଲ ଭାବରେ ଧୋଇଲି। ଧୋଇ ସାରିଲା ପରେ ମୁଁ ତାକୁ ଦୁଇ ଚାରି ଥର ଧୋଇଲି। ତାପରେ ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ପଶିଲା, ଆରେ ସେ ଛଣାରେ ତ ଚୁନା ମାଛକୁ ଧୋଇଲେ ଭଲ ଭାବରେ ତା ଦେହରେ ଯେତେ ବି ମାନେ କାଦୁଅ ପାଣି ଥିବ, ସେ ସବୁକୁ ଚାଲିଯିବ। ତାପରେ ମୁଁ ସେ ଛଣାରେ ଧୋଇଲି। ଛଣାରେ ଧୋଇ ସାରିଲା ପରେ ମୁଁ ଗୋଟେ ଥାଳିରେ ରଖିଲି। ଥାଳିରେ ରଖି ସାରିଲା ପରେ ସେଠି ଲୁଣ, ହଳଦୀ ଦେଇକି ମୁଁ ତାକୁ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ମୁଁ ଭାଜିବା ପାଇଁ ଏଠି ବସେଇ ଦେଇଛି ତାୱା। ତ ସେଠି ତେଲ ଦେଇ ଦେଇଛି। ତାପରେ ଛୋଟ ଛୋଟ ମାଛ ନା, ତ ବେଶୀ ଦେଲେ ସେଗୁଡ଼ାକ ପୁରା ଲାଗିଯିବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ମାଛ ଦେଇକି ମୁଁ ଭାଜିଲି। ଭାଜି ସାରିଲା ପରେ ମୋ ମାଛ ଭଜା ରେଡ଼ି। ମାଛ ଭଜା ରେଡ଼ି ହେଇସାରିଲା ପରେ ମୁଁ ପୁଣି ତରକାରୀ କରିବା ପାଇଁ ଏପଟେ ପିଆଜ, ରସୁଣ, ଅଦା, ଜିରା, କଞ୍ଚା ଲଙ୍କା ଏଗୁଡ଼ା ଗ୍ରାଇଣ୍ଡିଙ୍ଗ କରିବି ବୋଲି ମୁଁ ରେଡ଼ି କରିଦେଇଛି। ସେସବୁକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପୁଣି ସେ ମାଛକୁ କେମିତି କ'ଣ କରିବି ସେ ଚିନ୍ତା କଲି ମୁଁ। ତାପରେ କରେଇରେ କିଛି ପିଆଜ ଦେଲି। ପିଆଜ ହେଇ ଆସିଲା ପରେ ମୁଁ ସେଠି ଟମାଟୋ ଆଡ଼୍ କରିଦେଲି। ଟମାଟୋ ଦେଇ ସାରିଲା ପରେ ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ମସଲାକୁ ଆଡ଼୍ କରିଦେଲି। ତାପରେ ମସଲା କିଛି ସମୟ ଭାଜିଲା ପରେ ତେଲ ଛାଡ଼ିଗଲା। ତେଲ ଛାଡ଼ି ଆସିଲା ପରେ ମୁଁ ତା ଦେହରେ ପୁଣି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏସବୁକୁ ଆଡ଼୍ କରିଦେଇଛି। ତାପରେ ଏଇସବୁ ମସଲା ହେଇସାରିଲା ପରେ ମୁଁ ମାଛକୁ ଦେଇଦେଇଛି। ମୋ ମାଛ ସବୁ ଭାଜି ହେଇଗଲା, ଭଲ ଭାବରେ ଭାଜି ହେଇଗଲା। ତାପରେ ମାଛକୁ ମୁଁ ପୁରା ଡ୍ରାଏ କରିଦେଇଛି। ମାଛ ପୁରା ଡ୍ରାଏ ଡ୍ରାଏ କରିଦେଇଛି। ହେଇସାରିଲା ପରେ ମୋ ଦିନ ବେଳର ଲଞ୍ଚ ପ୍ରିପାରେସନ୍ ରେଡ଼ି। ତ ମୋର ସେମିତି ଆଜି କିଛି ରୋଷେଇ ଆଉ କରିନି। ସେ ମାଛ ଭଜା, ଡାଲି ଆଉ କ'ଣ ଖାଲି ମାଛ ଭଜା ସହିତ ଖାଇହେବ? ସେଥିପାଇଁ ମୁଁ ଟିକେ ପାଗ କଲି। ଆଳୁ, ଟମାଟୋ, ବାଇଗଣ ଏସବୁ ସିଝେଇ ଦେଇଥିଲି। ତାପରେ ଏଇ ସବୁ ମୁଁ ଖାଇବା କରିଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଏତିକିରେ ମୋ ଭିଡ଼ିଓଟିକୁ ଶେଷ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।